ଓହୋ, ମଣିଷ ବଞ୍ଚିଗଲା। ଏ ବାଡ଼ିପଡ଼ା ଟୋକାଟା ଯେତେବେଳେ ମତେ ଏକୁଟିଆ ଦେଖିଲା ସେତେବେଳେ ମୋ ପଛେ ପଛେ ଗୋଡ଼େଇଲା। ରେହେ, ସେ ବାଙ୍କ କତିରେ ମୋ ହାତଟାକୁ ଧରିଦେଇଥିଲା। ଆରେ ହେ, ଇଏ ତ ସେଇ ଟୋକା। ଏ ଶାଳୀ, ଇଏ ଏଇ ଟୁକି ତ କଥା ନାହିଁ ବାର୍ତ୍ତା ନାହିଁ, ସିଧା ସିଧା କଣ ମୋ ଘର ଭିତରକୁ ପଶି ଆସିଲାଣି। ଏଇଟା ତମ ଘର? ହଁ ହଁ, ଭଲ ହେଲା ଭଲ ହେଲା ଭଲ ହେଲା। ଗୋଟାଏ କାମ କରୁନ, ଅଦା ଗୋଲମରିଚ ଛେଚି କରି ପତି ଟିକେ ପକେଇ କଟା କରି ଚା କରିଦଉନ, ପିଇଦବା। ପିଇଦେଲେ ବଡି ହିଟ୍ ହେଇଯିବ, ପେଟ ଗରମ ହେଇଯିବ, ଏତେ ଆଉ ଚା ପିଇନା। ଆଉ ଗୋଟେ କାମ କରୁନ, ଲେମ୍ବୁ ପାଣି ଟିକେ ଦଉନ, ପିଇଦବା। ପିଇଦେଲେ ପେଟ ଥଣ୍ଡା ହେଇଯିବ। କାଇଁ ତମେ କହ ସାଁ ତ କୁଣିଆ କି, ତମକୁ ଲେମ୍ବୁ ପାଣି କରିକି ଦବୁ। ଆଉ ଗୋଟେ କାମ କରୁନ, ଆସିଲା ବେଳେ ଦେଖି ଆସିଲି ତମ ଦାଣ୍ଡ କଥାରେ ସାଇଜିଆ ପଇଡ ଝୁଲୁଛି, ଗୋଟାଏ କାଟିଲେ ନୁଟାଏ ବାହାରିବ। ପଇଡ ପାଣି ପିଇବେଲେ କିଏ ଗୋପରେ ପଡୁଛି, ମୋ ପଛେ ଗୋଡ଼େଇ ଗୋଡ଼େଇ ଏତେ ଆଉ ହାଲିଆ ହଉ ନା, ମୁଁ ଫାଙ୍କା ନାହିଁ, ମୋ ଫୁଲ ଏନଗେଜ। ଓ ତମେ କନଷ୍ଟେବଲ ଟ୍ରେନିଂ ଦଉଥିଲ ବୋଧେ? ଓ ତମ ଫିଗରରୁ ଜଣା ପଡୁଛି, ହେଲେ ମୁଁ ବି ଫାଙ୍କା ନାହିଁ, ମୁଁ ବି ଫୁଲ ଏନଗେଜ। ତାହେଲେ ମୋ ପଛେ ପଛେ ଗୋଡ଼ଉଥିଲ କାହିଁକି? ତମକୁ ଭଲ ପାଇବାକୁ କଥା ଦେବାକୁ ଆସିନି ମୁଁ। ଆଉ କଣ ପାଇଁ? ତମକୁ ରିଆକ୍ଟ କରିବାକୁ। ଡାକିବିନି ବାପାକୁ। ଆରେ ବାପାଙ୍କୁ କଣ ଡାକିବ, ବାପା ପରା ମତେ ଏଠିକି ପଠେଇଛନ୍ତି ତମକୁ ରିଆକ୍ଟ କରିବା ପାଇଁ। ମୋ ବାପା ତମକୁ ପଠେଇଛନ୍ତି, ତମେ ମତେ ରେପ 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 କୁଆଡେ ଗଲା ସେ ଝାଡ଼ୁମୁଡ଼ା ଜଗରିଖିଆ ବାଡ଼ି ପଶା। ଏଇ ଜମାରୁ ହିଟ୍ ହିଅ ନା, ଇସଲା ବାତ୍ରା ଟୁକା କାହିଁକି ମଦ ପିଇକି ତତେ ରେପ କରିବା? ତତେ ରେପ କଲେ ଏଡ୍ସ ହବ, ମୁଁ ହେଡ୍ସ ଅଫ୍ ଟୁକାଟା, ମୁଁ ରେପ କଲେ ତତେ ଭାରି ମଜା ଲାଗିବ। ଡାକିବିନି ବାପାକୁ। ବାପା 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 ଓହୋ, ବାପା ବାପା ବାପା, ଯା ଶଳା ଜୁଆଇ ଆସୁନି, ଶ୍ୱଶୁର ଯିବେ ବଜାରକୁ ମିଠା ପାଇଁ। ଆରେ ଡାକ ଡାକ ବାପାଙ୍କୁ ଡାକ। ଇଏ ଦିନ ହବ କି? ଆଜ୍ଞା ନମସ୍କାର ନମସ୍କାର, ମୁଁ ଜାଣିପାରିଲିନି ହଠାତ୍ ଆପଣ ଫୋନ୍ କରୁଛନ୍ତି ବୋଲି। ଆଚ୍ଛା ଆଚ୍ଛା, କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? ଟିକେ ଟିକେ ମା ଗୁରୁତର କଥା, ଆପଣ ସେକେଣ୍ଡ ମ୍ୟାରେଜ୍ କରିବେ କଣ ଆପଣଙ୍କ ଝିଅ ବା? ସୁନ୍ଦରିଆ ଚେହେରା ହେଇଛି, ମୁଁ ଜାଣିଛି ମୋ ଝିଅ ଚଏସ ସବୁବେଳେ ପରା ଏକ ନମ୍ବର ଦୁଇ ନମ୍ବର ନାହିଁ। ଆଲୋ ମା, ଆଉ ଛିଡ଼ା କଲୁ କାହିଁକି? ଦେଖିଲୁ ଆମ ଘର ଭିତରକୁ ଯିବା ପାଇଁ ସେ ଟୋକା କେମିତି କନ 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 କରି ହଲ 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 ହଲୁଛି। ନେଇଯା ନେଇଯା ଭିତରକୁ ନେଇଯା, ତାପରେ କଥାବାର୍ତ୍ତା। ନାଇଁ ବାପା, ସେ ଆମ ଘର ଭିତରକୁ ଯାଇପାରିବନି। କାହିଁକି ବାପା? ଘର ଭିତରୁ ଯାଇ ଏତେ ଟେନସନ ନେବି କାହିଁ କହିଲୁ? ମୁଁ ଏଇ ବାହାରେ ବାହାରେ ରେପ କରିଦେଇ ପଳେଇବି। ରେପ କରିଦେଇକି ପଳେଇବି? ହଁ ହେ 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 ଟୋକା, ରେ ବାବା ତୁ ମତେ ଚିହ୍ନିଛୁ ନା ମୁଁ କିଏ? କାହିଁକି ମୁଁ ତମକୁ କେବେ ଟିଭିରେ ଦେଖିନି? ଟିଭିରେ ଦେଖିନି? ନାଇଁ ଟିଭିରେ ଦେଖିନୁ? ନା, ମୁଁ ବିଚିନ ମହାନ୍ତି। ହଁ ଏକା ଚାପୁଡା କିଏ ଲୋକେ ବାନ୍ତି କରନ୍ତି। ଦୁଇ ଟୋକା ଟୋକ ମତେ ମାଇଲୁନି? ସେ ତମ ଝିଅ? ହଁ ସେ ତମ ଝିଅ? ହଁ ସେ ତମ ଝିଅ? ଏ ହଁ ହଁ ହଁ। ବାପା ସତ କହିଲ, ମୁଁ କଣ ତମ ଝିଅ ନୁହଁ? ରବି ମୁଁ ଚେତା ଫେରୁ, ସେ ତମ ଝିଅ ନୁହଁ? କଣ କହୁଛି? ସେ ତମ ଝିଅ? ମୋ ଝିଅ ଲୋକ ଗାଁ ବାଲାଙ୍କ ଝିଅ? ବାପା ଟିକେ ପାଖକୁ ଭଲ ଭାବରେ ଯାଇକରି ଦେଖ, ସେ ତମ ଝିଅ ନା ଆଉ କା ଝିଅ? ଏ ବାପା ଏତେ ହିଟ୍ ହଁ ନା, ସେଠି ଛିଡ଼ା ହଁ ଦେଖିକି କହୁଛି ର। ଟୋଟାଲି ପରି ମୋ ଝିଅ ନୁହଁ? ସେ ତମ ଝିଅ ନୁହଁ? ନା ସେ ତମ ଝିଅ ନୁହଁ? ନା ମୋ ଝିଅ ନୁହଁ? ସେ ତମ ଝିଅ ନୁହଁ? ନା।